ଲେନ୍ସ ତୁମେ ନିଟ୍ ପାଇଛ ପୁରା? କେତେ ପରିଶ୍ରମ କରୁଛ ନିଟ୍ ପାଇବା ପାଇଁ? କଲ ବହୁତ ପରିଶ୍ରମ କରିଥିଲି, ଦିନରାତି ପାଠ ପଢ଼ାରେ ନିୟୋଜିତ ଥିଲି, ଆଉ ବାବା ମାଆ ବି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି, ଆଉ ଟିଚର୍ସ ମାନେ ବି ସାନବେଳେ ଯେଉଁ ମୋଟିଭେସନ୍ ଦେଇଥିଲେ ସ୍କୁଲ ଲାଇଫ୍ରେ, ହାଇସ୍କୁଲ ଲାଇଫ୍ରେ ଆଉ କଲେଜରେ ବି ସେସବୁ ମୋଟିଭେସନ୍ ମୋ ପାଇଁ ବହୁତ ଉପଯୁକ୍ତ ଥିଲା। ପରିଶ୍ରମ ବି ସେ ଅନୁସାରେ ମୁଁ ବିଶେଷ କରି ୟୁଟ୍ୟୁବ୍ ଦ୍ୱାରା ହିଁ ମୁଁ ପାଠ ପଢ଼ିଲି। ୟୁଟ୍ୟୁବ୍ରେ? ଆଜ୍ଞା ମ୍ୟାମ୍। ହଁ ତୁମ ପରେ କନ୍ଧମାଳର, ସେଠି ବି ତୁମେ ମାନେ ୟୁଟ୍ୟୁବ୍ରେ ପାଠ ପଢ଼ି ନିଟ୍ ପାଇପାରିଲ? ମ୍ୟାମ୍ ଏମିତି ତ ନେଟୱାର୍କ ଇସ୍ୟୁ ବହୁତ ଥିଲା, ଆମର 2 ଇୟର୍ସ ହେବ ନେଟୱାର୍କ ଆସିଛି, ତ ମୁଁ ସେଇ 2 ଇୟର୍ସରେ ଯେଉଁ ନେଟୱାର୍କ ବି ଆସିଛି ଗାଁକୁ, ସେଇଟା ବି ପୁରା ଭଲରେ ଇଣ୍ଟରନେଟ୍ କାମ କରୁନି, ଇଣ୍ଟରନେଟ୍ ଇସ୍ୟୁ ବି ରହୁଛି। ହେଲେ ମୁଁ ଡାଉନଲୋଡ଼୍ କରୁଥିଲି ମୋର ଯେତିକି ନେଟ୍ ରିଲେଟେଡ୍ କୋର୍ସ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜିର, ଆଉ ଘରକୁ ନେଇକି ମୁଁ ପଢ଼େ ସେଗୁଡ଼ାକ। ତୁମ ମାଆ କ'ଣ କରନ୍ତି? ମା ଜଣେ ଅଙ୍ଗନବାଡ଼ି ଅଛନ୍ତି। ଆଚ୍ଛା, ଅଙ୍ଗନବାଡ଼ିରେ ଅଛନ୍ତି? ଆଜ୍ଞା। ବାପା? ଗଣଶିକ୍ଷକ। ବାପା ଜଣେ ଶିକ୍ଷକ। ତୁମେ ନିଟ୍ ପଢ଼ିବ, ଡାକ୍ତର ହବ, ଏସବୁ କଥା କେମିତି ଭାବିପାରିଲ? ମ୍ୟାମ୍ ଇଭେନ୍ ଫ୍ୟାମିଲିରେ ବାବା ମା କିଛି ତ ଜାଣିଥିଲେ ବୋଲି କିଛି କାମ କରୁଥିଲେ, କିନ୍ତୁ ସେମାନଙ୍କୁ ଏଇ ନେଟ୍ ବିଷୟରେ କିଛି ବି ଜଣାନଥିଲା, ତ ସେମାନେ ମୁଁ ଯେତେବେଳେ ନେଟ୍ କଥା କହିଲି ଏଇ ନେଟ୍ ବିଷୟରେ ବି ମୁଁ ୟୁଟ୍ୟୁବ୍ ଦ୍ୱାରା ହିଁ ଜାଣିଲି, ଯେବେ ଇଣ୍ଟରନେଟ୍ ଗାଁକୁ ପ୍ରଥମ ଟାଇମ୍ ଆସିଲା ସେଇ ସମୟରେ ହିଁ ମୁଁ ବାୟୋଲୋଜି, ଯେତେବେଳେ ମୁଁ ପ୍ଲସ୍ ଟୁ କରୁଥିଲି ବାୟୋଲୋଜି ପାଇଁ ମୁଁ ଗୋଟେ ମ୍ୟାମ୍ଙ୍କୁ ଫଲୋ କରୁଥିଲି ୟୁଟ୍ୟୁବ୍ରେ, ତାଙ୍କେ ହିଁ ପଢ଼େଇବା ସମୟରେ ତାଙ୍କର ପଢ଼େଇବା ସ୍କିଲ୍ ବି ବହୁତ ଭଲ ଥିଲା, ଆଉ ତାଙ୍କେ ଯେତେବେଳେ ପଢ଼ାନ୍ତି ପି ୱାଇ କ୍ୟୁ ସବୁ ସଲ୍ଭ କରିଦିଅନ୍ତି, ଆଟ୍ ଏ ଟାଇମ୍ ମୋର ବି ମ୍ୟାମ୍ଙ୍କ ସହିତ ହିଁ ପି ୱାଇ କ୍ୟୁ ସବୁ ସଲ୍ଭ ହେଇଯାଉଥିଲା, ତ ମୋତେ ଲାଗିଲା କି ମୋର ବି କାଳେ ଚେଷ୍ଟା ଯଦି କରିବି କହିଲେ ହେଇଯିବ, ମୋର ସେମିତି ନିଜ ଉପରେ ଫିଲ୍ ହେଲା, କନଫିଡେନ୍ସ ଲାଗିଲା। ନାଇଁ ତୁମକୁ ଏତେ କନଫିଡେନ୍ସ କିଏ ଦେଲା? କେମିତି ଆସିଲା ତୁମ ମନକୁ ଏତେ କନଫିଡେନ୍ସ କି ମୋର ସବୁ ହେଇଯିବ? ମୋର ଏଇ କନଫିଡେନ୍ସଟା ଆସିଲା କାହିଁକି ନା ମ୍ୟାମ୍, ଆମେ ଗୋଟେ ବହୁତ ପୁଅର ଫ୍ୟାମିଲିରୁ ହିଁ ବିଲଙ୍ଗ କରୁ, ଆଉ ଗାଁରେ ବି ସମସ୍ତ ଲୋକମାନଙ୍କର ଅବସ୍ଥା ଦେଖିଲେ ଗାଁର ସମାଜରେ ଯେମିତି ଚଳନ୍ତି ଆମେ ବି ସେମିତି ହିଁ ଚଳି ଆସିଛୁ, ଗାଁରେ ଯେମିତି ଚାଷ କାମ କରନ୍ତି ଆମ ଫ୍ୟାମିଲିରେ ବି ସ୍ୱଳ୍ପ ଦରମାରେ ଆମ 4 ଭାଇ ଭଉଣୀଙ୍କର କିଛି ମ୍ୟାନେଜମେଣ୍ଟ ହେଇପାରେ ନାହିଁ। ଭାଇ ଭଉଣୀ 4 ଜଣ? ଆଜ୍ଞା ମ୍ୟାମ୍। ତ ଆମେ ବି ନିଜେ ବି କାମ କରୁ, ଯେମିତି ବିଲ ଚାଷ କାମ ତା ସଙ୍ଗେ ସଙ୍ଗେ ହଳଦୀ କାମ ହଉ, ଆଉ କାଠ ବି ଆମେ ସବୁ ନିଜେ କାଟିକି ଘରେ ସବୁ ଯେତିକି ଆମର ଆବଶ୍ୟକ ସବୁ ଆମେ ବାହାରୁ ହିଁ ସଂଗ୍ରହ କରିକି ସବୁ କାମ କରିବା ସଙ୍ଗେ ସଙ୍ଗେ, ଆଉ ବାବା ମା ଆମକୁ ପାଠ ପଢ଼ିବା ପାଇଁ ବି ଗୋଟେ ଚାନ୍ସ ଦେଲାରୁ ହିଁ ମୁଁ ଆଜି ନିଟ୍ର ବାଟ ପାଇପାରିଲି। ପାଇଲା ପରେ କେତେ ଖୁସି ଲାଗୁଥିବ ତୁମକୁ? ହଁ, ବାବା ମମି ଟିକେ କହୁଥିଲେ କି ଏତେ ଟପ୍ ଲେଭେଲ୍ର ଏକ୍ଜାମ୍ କାଳେ ହେଇପାରିବନି ବୋଲି ବି ତାଙ୍କେ ଟିକେ ସଙ୍କୁଚିତ ହେଇକି ଥିଲେ ମ୍ୟାମ୍, ଆଉ ମୁଁ ନିଜେ ହିଁ ଫୋର୍ସ କରିଥିଲି, ଆଉ ଏବେ ଯେତେବେଳେ ସଫଳ ପାଇଲି ଆଉ ବାବା ମମି ବହୁତ ଖୁସି ଅଛନ୍ତି, ଆମେ ମନା କରୁଥିଲୁ ତଥାପି ପିଲା ସେ ଜିଦି ରଖିକି ସେ ଆଜି କୃତକାର୍ଯ୍ୟ ହେଇପାରିଛି ବୋଲି ବହୁତ ଖୁସି ଅଛନ୍ତି। ଆଉ ଭାଇ ଭଉଣୀ ମାନେ କ'ଣ କରୁଛନ୍ତି? ସାନ ମୋଠୁ ସାନ ଭଉଣୀ ସେ 8th କ୍ଲାସ୍ ପଢୁଛି, ଆଉ ସାନ ଭାଇ 5th ପଢୁଛି। ଆଚ୍ଛା, ତୁମେ ଯେତେବେଳେ ଏବେ ନିଟ୍ରେ ପାଇଲା ପରେ ତୁମେ କେଉଁଠି ପାଠ ପଢ଼ିବ? ଏବେ କେଉଁଠୁ ସିଲେକ୍ସନ୍ ହେଲା ତୁମର? MKCG ମେଡ଼ିକାଲ ବରହମପୁର। ବରହମପୁରରେ ପାଠ ପଢ଼ିବ? ବରହମପୁରରେ ରହିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଆଜ୍ଞା ମ୍ୟାମ୍। ତୁମେ ମନରେ ପୁରା ଦୃଢ଼ ନିଷ୍ପତ୍ତି କରିସାରିଛ ନାଇଁ? ଆଜ୍ଞା। ଡାକ୍ତର ହବ? ଆଜ୍ଞା ମ୍ୟାମ୍। ତାମାନେ ତୁମକୁ ଲାଗୁଛି କେଉଁଠି ଯେ କେତେ ଲୋକ ଚେଷ୍ଟା କରୁଥିବେ ପାଉନଥିବେ, କୋଚିଂ ନେଉଛନ୍ତି ପାଉନାହାନ୍ତି, ତୁମେ ୟୁଟ୍ୟୁବ୍ରୁ ଚେଷ୍ଟା କରି ଏତେ ବଡ଼ ସଫଳତା ପାଇଲ। ଆଜ୍ଞା ମ୍ୟାମ୍। ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ତୁମକୁ, କ'ଣ କଲେ ମିଳିଯିବ ସମସ୍ତଙ୍କୁ? ପ୍ରଥମେ ତ ଲକ୍ଷ୍ୟକୁ ସ୍ଥିର କରିବାର ଅଛି, ଲକ୍ଷ୍ୟକୁ ସ୍ଥିର କରିକି ପଢ଼ା ପାଇଁ ଆମେ ଟାଇମ୍ ଟେବୁଲ ଅଛି ସେଇଟାକୁ ପାସେଣ୍ଟଲି ଫଲୋ କରିବାର ଅଛି, ଆଉ ଦୃଢ଼ ଇଚ୍ଛା ଶକ୍ତି ଥିବାର ଅଛି, ଯେଉଁ ଲକ୍ଷ୍ୟକୁ ନେଇକି ଆମେ ଯେଉଁ ପାଠ ପଢ଼ୁଛେ ତା ପାଇଁ ଆମକୁ ବହୁତ ଡେଡିକେସନ୍ ସହିତ ପାଠ ପଢ଼ିବାର ଅଛି। ଦେଖ ତୁମେ ମାନେ ମୋ ଝିଅ ଭଳିଆ ବି
ନାଇଁ କି ତୁମ ମା ହେଲେ ଅଙ୍ଗନବାଡ଼ି କର୍ମଚାରୀ, ମୁଁ ହେଲି ଅଙ୍ଗନବାଡ଼ି ବାଲାଙ୍କର ମନ୍ତ୍ରୀ, ତ ତୁମେ ୟୁଟ୍ୟୁବ ଦେଖୁଥିବା ସମସ୍ତଙ୍କୁ କହିବା ଦରକାର କି କ'ଣ ୟୁଟ୍ୟୁବ, ଯେମିତି ଆଜିକାଲି ସୋସିଆଲ ମିଡ଼ିଆରେ ଲୋକ ଅଲଗା ଅଲଗା କଥା ଦେଖୁଛନ୍ତି, ତୁମେ ତା ଦେହରୁ ପାଠ ଖୋଜିକିରି ପାଇଲ ଆଜି ଡାକ୍ତର ହବ, ସେମିତି କ'ଣ ପଢ଼ିବା ଦରକାର, କ'ଣ ଖୋଜିବା ଦରକାର, କ'ଣ ଦେଖିବା ଦରକାର ନୁହଁ, ଏଇଟା ଯୁବ ସମାଜକୁ ତୁମେ କହିଲେ ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ତାଙ୍କ ଉପରେ ପ୍ରଭାବ ପଡ଼ିବ। ଯେ କନ୍ଧମାଳର ଗୋଟେ ଭଉଣୀ ଆଜି ଡାକ୍ତର ହବାକୁ ଗଲାଣି, ଆଡମିସନ କଲାଣି ୟୁଟ୍ୟୁବରୁ, ପଇସା ନାହିଁ ପାଖରେ ତଥାପି ଡାକ୍ତର ହବ। ପ୍ରଥମେ ତ ଆମେ ସମସ୍ତେ ଯିଏ ବି ୟୁଟ୍ୟୁବ ଆମେ ଦେଖୁଛୁ, ଖାଲି ପଢ଼ା ରିଲେଟେଡ୍ ଆସିବ ବୋଲି କିଛି ନାହିଁ, ଡିଷ୍ଟ୍ରାକ୍ସନ୍ ବି ଆସେ। ସେ ସମୟରେ ଡିଷ୍ଟ୍ରାକ୍ସନ୍କୁ ଆଭଏଡ୍ କରିକି ଯେଉଁଟା ଆମ ପାଇଁ ଉପଯୁକ୍ତ ସେଇ ବାଟକୁ ଆମକୁ ବାଛିବାକୁ ପଡ଼ିବ। ଯେମିତି ମୋ ପାଇଁ ଉପଯୁକ୍ତ ଥିଲା କି ମୁଁ ଯେମିତି ହେଲେ ବି ମୁଁ ଟିକେ ଭଲରେ ମୁଁ ପାଠ ପଢ଼ିବି, ଆଉ ମୋର ଯେତିକି ଡିଷ୍ଟ୍ରାକ୍ସନ୍ ଆସୁଥିଲା ସେଗୁଡ଼ାକ ସବୁ ମୁଁ ଆଭଏଡ୍ କରୁଥିଲି ମୋ ପଢ଼ା ଟାଇମ୍ରେ। କରୁଥିଲି ତୁମେ ପିଲାଦିନ ଏମିତି ବହୁତ ଚାଲାକ ଥିଲ ନା କ'ଣ? ନାଇଁ ମ୍ୟାମ୍ ମୁଁ କହିପାରିବିନି। ତୁମ ଗାଁର କ'ଣ ସମସ୍ୟା ସରକାର ସମାଧାନ କରୁ, କ'ଣ ଅସୁବିଧା ଅଛି କ'ଣ କହିବ? ମ୍ୟାମ୍ ପ୍ରଥମ କଥା ହେଲା ଆମ ଗାଁକୁ ଟିକେ ରାସ୍ତା ଯେଉଁ ଆସେ, ରାସ୍ତା ଆସିଲେ ଟିକେ ଗାଁ ଲୋକ ଟିକେ ବହୁତ ଖୁସି ହେଇଥାନ୍ତି। ତା ସଙ୍ଗେ ସଙ୍ଗେ ଗାଁରେ କେବଳ ଗୋଟିଏ ହିଁ ନଳକୂଅ ଅଛି ପିଇବା ପାଇଁ, ଆଉ ପାଣି ଦରକାର ପଡ଼ିଲେ ସେଇ ନଳକୂଅ ପାଣି ମାରିକି ହିଁ ଲୋକମାନେ ନିଜର ନିତ୍ୟ କାମରେ ବ୍ୟବହାର ମଧ୍ୟ କରୁଛନ୍ତି। ଆଉ କୂଅ ବି ଠିକ ନାହିଁ, କୂଅ ଯେଉଁଟା କରା ହେଇଥିଲା ସେଇଟା ବି ପଥର ତଳେ ବାହାରିଲା, ତ ସେଥିପାଇଁ ସେ ପାଣି ବି ଆଉ ଉପରକୁ ଉଠିପାରୁନି, ଆଉ ଚୁଆଁର ବି ସୁବିଧା ନାହିଁ ଗାଁରେ। ଅସୁବିଧା କ'ଣ? ଅସୁବିଧା ରହିଛି ନଳକୂପ ଗୋଟେ ହିଁ, କୂଅର ଗୋଟେ ଅସୁବିଧା ଅଛି, ରାସ୍ତା ଆଉ ଚୁଆଁ। ତୁମେ ଡାକ୍ତର ହବ ନା ପୁଣି ଡାକ୍ତର ପିଲାଙ୍କୁ ପଢ଼େଇବା ପାଇଁ କି ତା ଉପରକୁ ଆହୁରି ପାଠ ପଢ଼ିବ? ସେବା କରିବାର ଇଚ୍ଛା ଅଛି ଦୁର୍ଗମ ଅଞ୍ଚଳରେ, ଯେଉଁମାନେ କି ଆମ ଭଳିଆ ଗାଁରେ ରହିକି ଯେଉଁମାନେ ସେବା ପାଇପାରୁନାହାନ୍ତି। ସରକାର ଡାକ୍ତର ହବ? ଆଜ୍ଞା। ନାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଥ୍ୟାଙ୍କ ୟୁ ମ୍ୟାମ୍। ତୁମେ ବହୁତ ଉପରକୁ ଯାଅ, ଆପଣଙ୍କର ହାତ ମୋ ଉପରେ ସର୍ବଦା।